ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ହି ଚଟାକେଦାର ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କ ଘରେ ଘରେ ପରିଚିତ, ଯାହାକୁ ଆମେ ଆମ୍ବ ସଢ଼ା ବା ଆମ୍ ପାପଡ଼ ବୋଲି କହିଥାଉ। ତ ସମସ୍ତେ ତ ପାଚିଲା ଆମ୍ବରେ ବନେଇଥାନ୍ତି ଆମ୍ବ ସଢ଼ା। ସମସ୍ତଙ୍କର ଗୋଟେ ଭୁଲ କନସେପ୍ଟ ଥାଏ କି ଆମ୍ବ ସଢ଼ିଗଲେ ଆମ୍ବ ସଢ଼ା ବନେଇବା। ବଟ୍ ମୁଁ ଆଜି ଯେଉଁ ଆମ୍ବ ସଢ଼ାଟି ବନଉଛି, ସେଇଟା ମୁଁ କମ୍ପ୍ଲିଟଲି କଞ୍ଚା ମ୍ୟାଙ୍ଗୋରେ ବନଉଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ପ୍ରସ୍ତୁତି କରୁଛି ଦେଖିବା। ତ ମୁଁ ପ୍ରଥମେ 2ରୁ 3 କିଲୋ ଆମ୍ବ ଆଣିଥିଲି। ତ ସେଇ କଞ୍ଚା ଆମ୍ବକୁ ଭଲସେ ଧୋଇକି ତାକୁ ଚୋପାରୁ ଅଲଗା କରି କାଟିବା, କାହିଁକି ନା ଚୋପା ଗୁଡ଼ିକ ରହିଲେ ସେଇଟା ଭଲ ଟେଷ୍ଟ ଆସିବନି। ତେଣୁ ଆମେ ଚୋପାରୁ ଅଲଗା କରିକି ଆମ୍ବଟିକୁ କାଟିବା। ଏଠି ମୁଁ ଦେଖିଲି ଯେ ଆମ୍ବ ଗୁଡ଼ିକ ଯେତିକି ଟାଣ ଥିଲା, ତା ଚୋପା ତାଠାରୁ ଆହୁରି ମାନେ ମୋଟା ଥିଲା। ତେଣୁ ମୋତେ ଏଠି କାଟିବା ପାଇଁ ବହୁତ ପରିଶ୍ରମ ଲାଗିଲା। ଆଉ ମୋତେ ଟିକେ ପନିକିରେ କାଟିବାର ଏତେ ଅଭ୍ୟାସ ନାହିଁ, ତ ମୋତେ ଟିକେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା କାଟିବା ସମୟରେ। ଡର ବି ଲାଗୁଥିଲା ଯେ ହାତ ଫାତ କଟିଯିବ। ପ୍ଲସ୍ ଏଠି ମୋତେ ଆଉ ଗୋଟେ ଡିମେରିଟ୍ସ ହେଲା, କାହିଁକି ନା ଯେହେତୁ ଆମ୍ବ ଗୁଡ଼ିକ ପାଚିବାର ସମୟ ହେଲାଣି, ତେଣୁ ଆମ୍ବ ଗୁଡ଼ିକ ପାକଳ ହୋଇଗଲାଣି ଗଛରେ। ତ ଯେଉଁ ବି କଞ୍ଚା ଆମ୍ବ ଆମ ଘରକୁ ଆସିଥିଲା, ସବୁ ଗୁଡ଼ାକ ଆମ୍ବରେ ପାଖାପାଖି ଟାକୁଆ ହେଇଯାଇଥିଲା। ତେଣୁ ଟାକୁଆ ଗୁଡ଼ିକ କାଟିବା ତ ବହୁତ କଷ୍ଟ ନା। ତ ମୁଁ କ'ଣ କଲି ନା ଆମ୍ବ ଗୁଡ଼ିକୁ ଚୋପା ଛଡ଼େଇକି ସାଇଡ଼ରୁ କାଟିକି ତା ପଲ୍ପକୁ ଅଲଗା କରିଲି ଏବଂ ଟାକୁଆକୁ ଛାଡ଼ିଦେଲି, କାହିଁକିନା ଟାକୁଆ ଆମର ଦରକାର ନାହିଁ। ଯେହେତୁ ଆମ୍ବ ସଢ଼ା ବନେଇବା, ଆମକୁ ତ କେବଳ ଆମ୍ବର ପଲ୍ପ ହିଁ ଦରକାର। ତ ଏଠି ଦେଖନ୍ତୁ, ଯେହେତୁ ମୁଁ ଆମ୍ବଟି କାଟିଲା ବେଳେ ତଳେ ପଡ଼ିଯାଉଛି ଗୋଟେ ଗୋଟେ, ସେଥିପାଇଁ ମୁଁ ଆମ୍ବ ଗୁଡ଼ିକୁ କାଟିକି ଭଲସେ ପାଣିରେ ଆଉ ଥରେ ପକାଉଛି। ଆମେ ପରିଷ୍କାର ଭାବରେ ହିଁ ଖାଇବା ଜିନିଷ ବନେଇବା ଦରକାର, ତେଣୁ ମୁଁ ଏଥିପ୍ରତି ସବୁବେଳେ ଯତ୍ନବାନ ଥାଏ। ଆଉ ସେପଟେ ମୁଁ ଗୋଟେ ପାଣି ଗରମ କଲିଣି ଇଣ୍ଡକ୍ସନରେ। ଆମ୍ବ ଗୁଡ଼ିକ କାଟିକି ଧୋଇ ଆଣିଲା ପରେ ତାକୁ ଆମେ କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବା। ଆଉ ଯେହେତୁ ଆମେ ଆମ୍ବ ସଢ଼ାଟି ପ୍ରିପେୟାର କରିବା କଞ୍ଚା ଆମ୍ବରେ, ଆମ୍ବର ମାନେ ଭଲସେ ନ ସିଝିଲେ ତାକୁ ଆମେ ଗ୍ରାଇଣ୍ଡ କରିବାଟା ମୁସ୍କିଲ ହେଇଯିବ। ତ ଏପଟେ ମୋର ଆମ୍ବ ସଢ଼ା ପାଇଁ ମୋର ଆମ୍ବ ସିଝୁଛି। ଆପଣମାନେ ଖରାଦିନେ ବା ବର୍ଷା ଦିନେ ଆମ୍ବ ସଢ଼ା କେବେ ବନେଇକି ଖାଇଛନ୍ତି ନା ନାହିଁ, ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଦୟାକରି ଏ ସ୍ମଲ୍ କ୍ରିଏଟର୍କୁ ଟିକେ ହେଲ୍ପ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଗୁଡ଼ିକ ସେୟାର କରିବା ପାଇଁ ଚେଷ୍ଟା କରିବି। ତା ସହିତ ମୁଁ ଆପଣମାନଙ୍କ ସହିତ ରିଲିଜିୟସ୍ ବ୍ଲଗ୍ ଆଉ କିଛି ଏକ୍ସପ୍ଲୋର୍ ବ୍ଲଗ୍ସ ମଧ୍ୟ ସେୟାର କରିବି। ତ ଆମ୍ବ ସଢ଼ାରେ ଟିକେ ଲଙ୍କାର, ଯେଉଁଟା ଆମେ ଚିଲି ଫ୍ଲେକ୍ସ କହୁଛେ, ସେଇଟା ପକାଇଲେ ଆହୁରି ବେଟର୍ ଲାଗେ। ସେଥିପାଇଁ ମୁଁ ତିନୋଟି ଶୁଖିଲା ଲଙ୍କାକୁ ଭଲରେ ଟିକେ ଉଷୁମ କରିକି ତାକୁ ଗୋଟେ ପେଷ୍ଟ ବନେଇଥିଲି, ଗୁଣ୍ଡ କରିଥିଲି। ଏପଟେ ମୋର ଆମ୍ବ ଗୁଡ଼ିକ ସିଝି ଯାଇଥିଲା, ତେଣୁ ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ଅଲଗା କରିନେଉଛି। ଆଉ ସେଇଟା ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ବାଟିବା। ଏପଟେ ମୁଁ ଯେଉଁ ଆମ୍ବର ଯେଉଁ ପାଣିଟା ବଳିଥିଲା, ସେ ପାଣିଟାକୁ ପୁଣି ଥରେ ଗରମ କରିବାକୁ ବସେଇଲି। ସେଥିରେ ସ୍ୱାଦ ଅନୁଯାୟୀ ଚିନି ଆଉ କିଛି ଲୁଣ ଆଡ଼୍ କରିବି, କାହିଁକି ନା ଯେହେତୁ ଏଇଟା କଞ୍ଚା ଆମ୍ବ ଅଛି, ତ ଏଇଟା ତ ମିଠା ଲାଗିବନି, ଖଟା ଲାଗିବ। ଆଉ ଖଟା ମିଠାର ସ୍ୱାଦ କରିବା ପାଇଁ ମୁଁ ଟିକେ ଚିନି ପକାଉଛି। ତା ସହିତ ଆ ଦେହରେ ମୁଁ ଟିକେ ଲୁଣ ମଧ୍ୟ ଆଡ଼୍ କରିବି, କାହିଁକି ନା ଚିନି ଆଉ ଲୁଣ ବାଲାନ୍ସ ହେଇକି ରହିଲେ ହିଁ ଖଟା ମିଠା ଆମ୍ବର ଟେକ୍ସଚର୍ଟା ଭଲ ଲାଗିବ ଆଉ ଟେଷ୍ଟି ଲାଗିବ ଖାଇବା ଆସ। ପାଇଁ। ଆସ। ଏପଟେ ମୋର ଆମ୍ବଟା ଯେଉଁ ସିଝିଥିଲା, ସେଇଟା ଥଣ୍ଡା ହେଇସାରିଲାଣି। ତାକୁ ମୁଁ ଏବେ ବାଟିବି ଗ୍ରାଇଣ୍ଡରରେ। ଆଉ ମୋତେ ତ ଟିକେ ଗ୍ରାଇଣ୍ଡରରେ ବାଟିବା ପାଇଁ ଡର ଲାଗେ, କାହିଁକି ନା ଦି ଆଜ୍ ରାଉଣ୍ଡରେ ୟୁଜୁଆଲ୍ ମୁଁ ହେଇଯିବ ଯେବେ ବୋଧେ। ବି ବାଟେ, ସେଇଟା ସବୁବେଳେ ଛିଟକିକି ଘର ଦ୍ୱାର ହେଇଯାଏ। ତ ମୁଁ ଏଇଠି ମୋ ହଜବେଣ୍ଡକୁ କହିବି, ସେ ଟିକେ ମୋତେ ହେଲ୍ପ କରିଦେବେ ଏଇଟା ବାଟିବାରେ। ଆଉ ଏଇଟା ବଟା ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସଟି ଦେଖିବା। ତ ଆପଣମାନେ ପାଚିଲା ଆମ୍ବରେ ତ ବହୁତ ଆମ୍ବ ସଢ଼ା ବନେଇକି ଖାଉଥିବେ। ଥରେ ଏଇଭଳି ଉପାୟ ଭାବରେ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନେଇକି ଖାଆନ୍ତୁ। ତ ମୋର ଆମ୍ବଟା ମୁଁ ବାଟି ଆଣି ସାରିଲିଣି। ଏବେ ସେ ଯେଉଁ ପାଣିଟା ଫୁଟୁଥିଲା, ସେଥିରେ ମୁଁ ଆମ୍ବ ବଟାଟିକୁ ପକାଇ ଦେଉଛି। ଆଉ ସବୁଗୁଡ଼ିକ ଏମିତି ଗୋଟେ ପରେ ଗୋଟେ ବାଟିକି ଆଣିବି ଆଉ ଏଥିରେ ତାକୁ ଭଲସେ ଆଡ଼୍ କରିକି ଗୋଳେଇବା। ଆଉ ଏଇଟାକୁ ଭଲସେ ଗୋଳେଇବା ଦରକାର। ଆଉ ଆମ୍ବଟା ଭଲସେ ରାନ୍ଧି ହେଲେ ହିଁ ଭଲ ଲାଗିବ, ନହେଲେ ସେଇଟା ମାନେ ଆପଣଙ୍କର ନ ସିଝିଲେ ଆମ୍ବଟା ଭଲ ଟେଷ୍ଟ ଆସିବନି ଆଉ ଶୁଖିବା ପାଇଁ ମଧ୍ୟ ବହୁତ ସମୟ ଲାଗିବ। ଆଉ ଆପଣ ଚାହିଁଲେ ଏଥିରେ ଆପଣ ଫୁଡ଼୍ କଲର୍ ଆଡ଼୍ କରିପାରିବେ ଗ୍ରୀନ୍ କଲର୍ର, ଯେହେତୁ କଞ୍ଚା ଆମ୍ବରେ ବନାଉଛନ୍ତି। ବଟ୍ ଏଠି ମୁଁ କୌଣସି ପ୍ରକାରର ଫୁଡ଼୍ କଲର୍ ଆଡ଼୍ କରିନାହିଁ। ମୁଁ ନ୍ୟାଚୁରାଲ୍ କଲର୍ ରଖିବା ପାଇଁ ପ୍ରିଫର୍ କରିଛି। ତେଣୁ ମୋର ଏଇଠି ଆମ୍ବ ସଢ଼ାର କଲର୍ଟି ଲାଇଟ୍ ୟେଲୋଇସ୍ କଲର୍ ଆସିଛି, କାହିଁକି ନା କଞ୍ଚା ଆମ୍ବର ଭିତରଟା ଟିକେ ଟିକେ ଲାଇଟ୍ ୟେଲୋ ଦେଖାଯାଏ, ପ୍ରପର୍ ହ୍ୱାଇଟ୍ ତ ନଥାଏ, ଯେହେତୁ ଏଇଟା ପାକଳ ହୋଇଆସିଲାଣି। ଆଉ ସିଝେଇଲା ପରେ ଆମ୍ବର କଲର୍ ଚେଞ୍ଜ ହେଇକି ସେଇଟା ଟିକେ ୟେଲୋଇସ୍ ହେଇଯାଇଥାଏ। ତେଣୁ ଏଠି ରନ୍ଧାଟି ଆପଣଙ୍କୁ ୟେଲୋ ଦେଖାଯାଉଛି। ଏଠି ଦେଖନ୍ତୁ, ଭଲ ଭାବରେ ମୋର ଆମ୍ବଟି ବର୍ତ୍ତମାନ ରନ୍ଧା ହେଇସାରିଲାଣି ଆଉ ଏଇଟା କେଡ଼େ ସୁନ୍ଦର ଭାବରେ ଫୁଟୁଛି। ଏଇ ଟେକ୍ସଚର୍ଟିକୁ ଦେଖନ୍ତୁ, ଏଇଭଳି ଭାବରେ ଟେକ୍ସଚର୍ ବନେଇବେ। ସେପଟେ ମୋର ଚିଲି ଫ୍ଲେକ୍ସ ରେଡ଼ି ଅଛି। ଏବେ ଆମେ ଏଥିରେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବା, ତା'ର ଫ୍ଲେଭର୍ ଏନହାନ୍ସ ହେବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ। ତାପରେ ତାକୁ ଭଲସେ ଗୋଳେଇ ନେବେ ଆଉ ଯେତେବେଳେ ଏଇଟା ଫୁଟୁଥିବ, ଟିକେ ସିମ୍ ଆଞ୍ଚ କରିଦେବେ, କାହିଁକି ନା ଏଇଟା ନହେଲେ ଛିଟକିବ। ଆଉ ଏଇଟା ବହୁତ ଗରମ ବି ଅଛି, ତେଣୁ ଆପଣମାନେ ଟିକେ ସେଫ୍ଟି ମେଣ୍ଟେନ୍ କରିକି ହିଁ ଏସବୁ ବନେଇବେ। ଆଉ ଏଇଟା ଯେହେତୁ ବହୁତ ବଡ଼ ଜାଗାରେ ମୁଁ ବନଉଛି, ଏଇଟା ବହୁତ ଗରମ ଅଛି, ତ ମୁଁ ବି ଟିକେ ଦୂରେଇକି ରହିକି କରୁଛି, କାହିଁକିନା ଏଇଟା ବହୁତ ଜୋରସେ ଫୁଟକା ମାରୁଛି। ଏତେ ଜୋରସେ ଛିଟକୁଛି ଯେ ଦେହରେ ପଡ଼ିଲା ବି, ମୋର ଥର ଖଣ୍ଡେ ପଡ଼ିଛି, ବଟ୍ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଧୋଇ ଦେଉଥିଲି ତା ଭିତରେ ହାତ। ଆଉ ଏପଟେ ମୋର ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଆମ୍ବ ସଢ଼ା। ଆଉ ମୋତେ ତ ଏମିତି ଚଟାକେଦାର ଖାଇବା ଖାଇବାକୁ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ, ନିଶ୍ଚୟ ଭାବରେ କହିବେ। ଆଉ ମୁଁ ଯେତିକି ଜାଣିଛି, ଆମ୍ବକୁ ଆମ ଦେଶରେ ମାନେ ସବୁ ଫ୍ରୁଟ୍ର ରାଜା ବୋଧେ ଏଥିପାଇଁ କୁହାଯାଏ, କାହିଁକି ନା ତା'ର ସ୍ୱାଦ ଏତେ ନିଆରା ଆଉ ଏତେ ଟେଷ୍ଟି ହେଇଥାଏ। ଛୁଆଠାରୁ ବଡ଼ ଯାଏଁ ସମସ୍ତେ ଆମ୍ବ ଖାଇବାକୁ ପସନ୍ଦ କରନ୍ତି। କେହି କେହି ପାଚିଲା ଆମ୍ବକୁ ଭାତରେ ଲଗେଇ ମଧ୍ୟ ଖାଇଦିଅନ୍ତି, ତାଙ୍କୁ ଆଉ କିଛି ଖାଇବା ବା ତରକାରୀର ଦରକାର ପଡ଼େନି। ଆଉ ମୁଁ ମୋ ଛୋଟବେଳେ ଆଈ ଘରେ ଯେତେବେଳେ ଥିଲି, ମୋ ଆଈ ସବୁବେଳେ, ମାନେ ଆମ ତୋଟାରେ ଯେତେ ଆମ୍ବ ଗଛ ଅଛି, ଆମ୍ବ ଆସିଥାଏ, ଭେରାଇଟିଜ୍ ଅଫ୍ ଆମ୍ବ, ସିଏ ମଧ୍ୟ ଏମିତି ଆମ୍ବ ସଢ଼ା ବନାଏ। ଆଉ ବହୁତ ଗୁଡ଼ିଏ ଆମର ଆଚାର ତିଆରି ହୁଏ, ଆମ୍ବୁଲ ତିଆରି ହୁଏ। ଆଉ ମୋ ବାବାଙ୍କ ଗାଁ ସାଇଡ଼୍ରେ ମଧ୍ୟ ଆମର ଯେଉଁ ଆମ୍ବ ତୋଟା ଅଛି, ସେପଟୁ ଯେତେବେଳେ ଆମର ଆମ୍ବ ଆସେ, ପ୍ରତିବର୍ଷ ଆମର ବହୁତ ସାରା ଆମ୍ବର ଆମ୍ବୁଲ ଆଉ ଆଚାର ନିହାତି ଭାବରେ ବନାଯାଏ। ଏବେ ଧୀରେ ଧୀରେ ସମୟକ୍ରମେ ଆମେ ଆମ ପାଖରେ ଯେହେତୁ ସମୟର ଅଭାବ ରହୁଛି, ଆମେମାନେ ଏସବୁ ପାରମ୍ପରିକ ଡିଶ୍ ଏତେ ବନଉନେ ଆଉ ଏତେ ଗୁଡ଼ିଏ ଖଟା ମଧ୍ୟ ଆମେ ଆଉ ଖାଉନେ, କାହିଁକିନା ଲାଇଫ୍ରେ ଚଏସେସ୍ ଡିଫରେଣ୍ଟ ହେଇଯାଇଛି, ତା ସହିତ ସମୟ କମିଯାଇଛି। ସମୟର ଅଭାବ ଆଉ ପରିସ୍ଥିତି ନେଇ ଆମେମାନେ ଧୀରେ ଧୀରେ ବଦଳି ସାରିଲେଣି। କିନ୍ତୁ ତଥାପି ଆମ ପାରମ୍ପରିକ ଡିଶ୍ ଗୁଡ଼ିକୁ ନିହାତି ଭାବରେ ଆମେ ଘରେ ବନେଇକି ଖାଇବାଟା ଜରୁରୀ। ତ ସେଥିପାଇଁ ମୁଁ ଆଜି ଟ୍ରାଏ କରିଥିଲି ଏଇଟା ବନେଇବା ପାଇଁ। ପ୍ରଥମ ଥର ନୁହେଁ, ଏଇଟା ମୋର ଦ୍ୱିତୀୟ ଥର ମୁଁ ଆମ୍ବ ସଢ଼ା ବନଉଛି। ଆ ପୂର୍ବରୁ ପୂର୍ବ ବର୍ଷ ମୁଁ ଆମ୍ବ ସଢ଼ା ବନେଇଥିଲି, କିନ୍ତୁ ସେଇଟା ମୁଁ ପାଚିଲା ଆମ୍ବରେ ବନେଇଥିଲି। ଆଜି ମୁଁ କଞ୍ଚା ଆମ୍ବରେ ପ୍ରଥମ ଥର ପାଇଁ ଆମ୍ବ ସଢ଼ା ବନେଇଛି। ମୁଁ ଆଶା କରୁଛି ଏ ଆମ୍ବ ସଢ଼ାଟି ବହୁତ ହି ଟେଷ୍ଟି ହେଇଥିବ। ଆଉ ଯେହେତୁ ଘରେ ବନା ହେଇଛି, ଏଇଟା ବହୁତ ହି ହେଲ୍ଦି ମଧ୍ୟ। ତ ଆପଣମାନେ ନିହାତି ଭାବରେ ଏ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କୁ ଆମ୍ବ ସଢ଼ା କେମିତି ଲାଗିଲା। ଆଜିର ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୁଁ ଆପଣଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ମୁଁ ତେଲ ମାରିକି ଆମ୍ବ ସଢ଼ା ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ରେଡ଼ି କରିସାରିଲିଣି। ଆକୁ ଆମେ 4ରୁ 5 ଦିନ ବର୍ତ୍ତମାନ ପୁରା କଡ଼ା ଖରାରେ ଶୁଖେଇବା। ଆଉ ଏଇଟା ଶୁଖିଗଲା ପରେ ପିସ୍ ପିସ୍ କରି କାଟିକି ଖାଇବା। ଆପଣମାନେ ମଧ୍ୟ ଖାଆନ୍ତୁ।